ଖଡ଼ିଆଳଠାରେ ଯାଦବ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ, ବିଶାଳ କଳସ ଯାତ୍ରା, ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ କଲ୍ୟାଣ ମଣ୍ଡପ, ଦୁଇଠାରେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାଦବ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସମଲେଶ୍ୱରୀ ମନ୍ଦିର ପରିସର ମଧ୍ୟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଅଛି। ମହିଳାଙ୍କ କଳସଯାତ୍ରା ସହ ମହିଳାମାନେ ବହୁ ସଂଖ୍ୟକରେ ଯୋଗ ଦେଇଥିଲେ। ଅଧିଷ୍ଠିତ ସଭାରେ ଖଡ଼ିଆଳ ନଗର ସଭାପତି ଶୁକ୍ରୁ ବାଗ ସଭାପତିତ୍ୱ କରିଥିବା ବେଳେ ଅତିଥି ରୂପେ ବିଧାୟକ ପ୍ରାର୍ଥୀ ଥିବା ରୀତା ବଗତୀ, ପୂର୍ବତନ ବିଧାୟକ ହିତେଶ କୁମାର ବଗତୀ, ବିଜେଡ଼ି ଜିଲ୍ଲା ସମ୍ପାଦକ ଲମ୍ବୋଦର ନିଆଲ, ଜିଲ୍ଲା ସଭାପତି ଭାରତ ରାଉତ, ଖଡ଼ିଆଳ ନଗର ସମ୍ପାଦକ ଦୁର୍ଜନ ନାଗ, ଖଡ଼ିଆଳ ନଗର ଉପାଧ୍ୟକ୍ଷ ଶଙ୍କୁନ୍ତଳା ରାଉତ, ବରିଷ୍ଠ ସଦସ୍ୟ ଘନଶ୍ୟାମ କରୁଆ, ଉପଦେଷ୍ଟା ସାଗର ଭୋଇ, ପ୍ରହଲ୍ଲାଦ ପୋଡ଼, ବରିଷ୍ଠ ସଦସ୍ୟ ଖୁସିରାମ ଘାସିରାମ ବୋଇ ସମେତ ବହୁ ସଦସ୍ୟ ଯୋଗ ଦେଇ ସମାଜ ଶିକ୍ଷା ବଳରେ ବିକଶିତ ହେବ, ତେଣୁ ସଂସ୍କାର ଆଣିବା ସହ କୁପ୍ରଥାକୁ ଦୂର କରିବା ଅତିଥିମାନେ ଆହ୍ୱାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।